ହଁ ଆକ୍ଚୁଆଲି ଝିଅର ବି ବହୁତ ଇଚ୍ଛା ଅଛି, ସେ ମୋତେ କହିଲା ମମି ତମେ ଯାଅ ଯେମିତି ହେଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆଉ ମୁଁ ତମ ସହିତ ଯିବି, ଡ୍ୟାନ୍ସ ବି କରିବି। ସେ ଆପଣଙ୍କ ସହିତ ଡ୍ୟାନ୍ସ କରିବି? ପକ୍କା ପକ୍କା। ସୋ ମାମା ତମକୁ କ'ଣ ଲାଗୁଛି, ମାମା କେମିତି କଲେ? ବଢ଼ିଆ ଲାଗୁଛି। ବଢ଼ିଆ କଲେ ମାନେ ପୁରା ଫାର୍ଷ୍ଟ କ୍ଲାସ୍ କଲେ? ୟେସ୍।